ବୟସ ମାତ୍ର 10 ବର୍ଷ। ଏହି ଖେଳିବା କୁଦିବା ବୟସରେ ସେ ମାପି ପାରିଛନ୍ତି ସମୁଦ୍ରର ଗଭୀରତା। ଗଭୀର ଜଳରାଶିକୁ ଭୟ ନକରି ବଢ଼ି ଚାଲିଛନ୍ତି ଆଗକୁ, ଆଉ ହାତେଇଛନ୍ତି ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭର ପ୍ରମାଣପତ୍ର। ଆମେ କହୁଛୁ ସମ୍ବଲପୁରର ଝିଅ ତିଷିଆ ପାଣିଗ୍ରାହୀଙ୍କ କଥା। ଏହି କୁନି ଝିଅ କେବଳ ରାଜ୍ୟ ନୁହେଁ, ବରଂ ଦେଶ ପାଇଁ ଆଣିଛନ୍ତି ଗୌରବ। ୟୁନାଇଟେଡ୍ ଆରବ ଏମିରେଟ୍ସର ଓମାନ ଉପସାଗରରେ 33 ମିଟର ଗଭୀରକୁ ସ୍କୁବା ଡାଇଭ୍ କରିବାରେ କୃତକାର୍ଯ୍ୟ ହୋଇଛନ୍ତି ତିଷିଆ। ଏଥିପାଇଁ ତାଙ୍କୁ ସମ୍ବଲପୁରର ଜଳପରୀ ବୋଲି ସମ୍ବୋଧନ କରୁଛନ୍ତି ଅନେକ। ଦୁବାଇର ରାଫେଲ୍ସ ୱାର୍ଲ୍ଡ ଏକାଡେମୀ ସ୍କୁଲର ଛାତ୍ରୀ ତିଷିଆ ପେସାଦାର ଡାଇଭିଂ ପ୍ରଶିକ୍ଷକ ସଂଘ ଦ୍ୱାରା ଆରବ ସାଗରର ଓମାନ ଉପସାଗର ସମୁଦ୍ରରେ ହୋଇଥିବା ସ୍କୁବା ଡାଇଭିଂ ପରୀକ୍ଷାରେ ଅଂଶଗ୍ରହଣ କରି ସାଉଁଟିଛନ୍ତି ସଫଳତା। ସ୍କୁବା ଡାଇଭିଂ ସନ୍ତରଣ ବ୍ୟତୀତ ଭାସମାନ ଅବସ୍ଥାରେ ବହୁ ସମୟ ରହିବାରେ ତିଷିଆ ସଫଳତା ହାସଲ କରିଛନ୍ତି। ଏଥିପାଇଁ ତାଙ୍କୁ ବିଶ୍ୱର ଜଣାଶୁଣା ସ୍କୁବା ଡାଇଭିଂ ଟ୍ରେନିଂ ଓ ପ୍ରମାଣପତ୍ର ସଂସ୍ଥା ପିଏଡିଆଇ ପକ୍ଷରୁ ଜୁନିୟର ଓପନ୍ ୱାଟର ସ୍କୁବା ଡାଇଭର ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହି ସମ୍ମାନ ପାଇବାରେ ସେ ହେଉଛନ୍ତି ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭର। ଦୁବାଇର ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବା ପ୍ରିୟଦର୍ଶୀ ପାଣିଗ୍ରାହୀ ଓ ସମିତ୍ରୀ ନନ୍ଦଙ୍କ ଝିଅ ତିଷିଆ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଶ୍ରୀ ବଲ୍ଲଭ ପାଣିଗ୍ରାହୀଙ୍କ ନାତୁଣୀ ହେଉଛନ୍ତି ତିଷିଆ। କେବଳ ତିଷିଆ ନୁହନ୍ତି, ତାଙ୍କ ପିତା ପ୍ରିୟଦର୍ଶୀ ପାଣିଗ୍ରାହୀଙ୍କୁ ବି ପିଆଇଡି ପକ୍ଷରୁ ଓପନ୍ ୱାଟର ଡାଇଭର ପ୍ରମାଣପତ୍ର ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।